କୋରାପୁଟ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମାନବର ପଞ୍ଚାୟତର ମାଲିଗୁଡ଼ା ହନୁମାନ ବାଟିକା ନିକଟ ପଡ଼ିଆରେ ଗୌଡ଼ ସମାଜରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକଙ୍କ ଭାଇ ତଥା ପୂର୍ବତନ କୋରାପୁଟ ମ୍ୟୁନିସିପାଲିଟି ଅଧ୍ୟକ୍ଷ ଶ୍ରୀ ଭଗବାନ ବାହିନୀପତି ଯୋଗ ଦେଇଥିଲେ। ଉକ୍ତ ବୈଠକ କରିବା କାରଣ ହେଲା, ଗାଁ ନିକଟରେ ଫାଇଭ୍-ଟି ବିଦ୍ୟାଳୟ ହେଉଥିବାରୁ ଉକ୍ତ ଜମିରେ ବିଦ୍ୟାଳୟ ହେବାକୁ ନଦେବା ନିମନ୍ତେ ସଭାଟି ଆୟୋଜନ କରାଯାଇଥିବା ଗ୍ରାମବାସୀ କହିଛନ୍ତି। ଡିପିତ୍ର ଗୌଡ଼ ସାର୍। ଆମ ଗାଁ ହେଉଛି ଗୌଡ଼ଗୁଡ଼ା। ଆଜି ଏଠି ସାର୍, ଆମ ତିନି ଖଣ୍ଡ ଗାଁରୁ ଆସୁଛୁ ସାର୍। ପ୍ରାୟ 2000 ଲୋକ ଆସୁଛୁ। ଗୌଡ଼ ସମାଜ ଲୋକ ଖାଲି ଆସୁଛୁ ସାର୍। ଆମ ଗୌଡ଼ମାନଙ୍କୁ କିଛି ମିଳୁନି ସାର୍। ସେଥିପାଇଁ ଆମେ ଏକତ୍ରିତ ହେଇକି କଲେକ୍ଟର ସାର୍କୁ ବି ଦେଇଥିଲୁ ଆମେ ଗୋଟେ ଅଭିଯୋଗଟା। ଆମେ ଯେଉଁ ମଣ୍ଡପ ଯେଉଁଠି କରୁ ସାର୍, ସେଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଗୋଟେ ରଖିଛି, ଫାଇଭ୍ ଟି ସ୍କୁଲ୍ କରିବା ପାଇଁ ତାଙ୍କେ କରୁଛନ୍ତି ସାର୍ ସେଠି। ସେଇଟା ଆମେ ଅନ୍ୟ ଜାଗାରେ ସ୍ଥାନାନ୍ତର ପାଇଁ ଲେଖିଦେଇଛୁ କଲେକ୍ଟର ସାର୍କୁ। ସାର୍, ଆମର ଏଠି ମନ୍ଦିର ଅଛି ସାର୍, ହନୁମାନ ମନ୍ଦିର ଅଛି ଯେହେତୁ, ସେଥିପାଇଁ ଆମକୁ ପଡ଼ିଆ ବି ଦରକାର। ଆଉ ଏଠି ଗାଁରେ କିଛି ସୁବିଧା ନାହିଁ ସାର୍। ସେଠି ଆମେ ମଣ୍ଡପ ବି କରୁ। ସେଥିପାଇଁ ସ୍କୁଲଟା ଅଲଗା ଜାଗାରେ କରିବା ପାଇଁ ଆମେ ଚାହୁଁଛୁ ସାର୍। ପ୍ରାୟ ତିନି ଖଣ୍ଡ ଗ୍ରାମର ଗୌଡ଼ ଏକତ୍ରିତ ହୋଇଥିବା ଦେଖାଯାଇଛି, ଯଥା ମାନବର, ମାଲିଗୁଡ଼ା ଓ ଗୌଡ଼ଗୁଡ଼ା। ଗ୍ରାମବାସୀଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେ ଉକ୍ତ ଅନାବାଦୀ ଜମିରେ ନିଜର ଗାଈଗୋରୁ ଚରୁଥିବାରୁ ସେହି ସ୍ଥାନରେ ଯଦି ବିଦ୍ୟାଳୟ କରିଲେ ଗାଈଗୋରୁ ଚରିବା ପାଇଁ ଓ ସେହି ଜମିକୁ ଲାଗି ହନୁମା ବାଟିକା ରହିଥିବାରୁ ଉକ୍ତ କାମକୁ ବିରୋଧ କରୁଥିବା କହିଛନ୍ତି। ମା ଆଜି ଆମର ଜମି, ଜମି ପାଇଁ ବାବୁ, ଜମି ପାଇଁ। ଏ ଜମି ଆମର ଗାଁ, ଆମର ଜମି, କାକେ ଦେବାର ନାଇଁ, କାକେ ଛାଡ଼ବାର ନାଇଁ। ସରକାର ଲୋକ ନେବୁ ବୋଲି କହିଲେନି ବାବୁ। ଆମେ ନେବୁ, ସ୍କୁଲ କରିବୁ। ଆମେ ସ୍କୁଲ କରିବୁ ଯେ ଆମର ଜାଗା ଆମକେ ହୋଇସି ବୋଲି ସେମାନେ ଭାବଲାଇନି। ଅସୁବିଧା ନାଇଁ ବାବୁ। ସ୍କୁଲ କଲେ ଇତେ ଗୋରୁ ଗାଈ ଚାରବାଇ, ଆମର ପିଲାଟାকে ଅସୁବିଧା ନାଇଁ ସିନା। ସ୍କୁଲ କରିବା ପାଇଁ ସେ ଜାଗା ଗୋଟେ ଅଛି, ସେଠି ଦେଖାଇ ଦେଇଛୁ। ସେଠି ସେମାନେ କରତ, ଆମର ପିଲାଟାকে ସେଠି ଯାଇ ପଡ଼ି ଆସତ। ଇତି ଆମର ଗୋରୁ ବାଛି ଚାରବାଇ। ସେ ଗୋରୁ ଚାରିଲେ ଏକା ଆମେ ବଞ୍ଚିବୁ। ଆମେ ଦେଶିଆ ଲୋକ, ଆମେ ଚାକିରି କରୁନାହିଁ। ବୁদ্ধି କରବା ଲୋକ, କୁଲି କରବା ଲୋକ। ଜଗା ମତର କାକେ ଦେବାର ନାଇଁ, ଆମେ ଛାଡ଼ବାର ନାଇଁ। ବିଦ୍ୟାଳୟ ନିମନ୍ତେ ସେହି ଜମିର କିଛି ଦୂରରେ ଅନ୍ୟ ଏକ ଜମି ରହିଛି। ସେଠାରେ ବିଦ୍ୟାଳୟ ନିର୍ମାଣ କରିବା ପାଇଁ ଗ୍ରାମବାସୀ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଜ୍ଞା, ଏଇଟା ଗୋଟେ ଆମର ଗୌଡ଼ମାନଙ୍କର ଦୁଃଖର ବିଷୟ ଯେ ଆମର 600 700 ଘର ଅଛି, ଦୁଇଟା ଗାଁର ଲୋକ। ଇତି ଆମର ଗୋରୁ ଗାଈ ଚାରା ଚୁରି କରି ଜୀବନଯାପନ କରୁଛନ୍ତି। ସେ ଗୋରୁ ଗାଈ ଯୋଗୁଁ ଆମେ ଆଜି ଆମର ପେଟ ପୁରୁଛି କି ଆମେ ବା ଆଜି ଉପକୃତ ହୋଇପାରୁଛୁ। ଆଜ୍ଞା, ଏଇଠି ଦେଖନ୍ତୁ, ଆମର ଗଭର୍ଣ୍ଣମେଣ୍ଟ ମାନେ ସରକାର ଲୋକ ଆସିକିନା, ଆମର ସରକାରୀ ବାବୁମାନେ, ଏଇଠି ଫାଇଭ୍ ଟି ସ୍କୁଲ୍ ହେବ ଆଉ ଇତି ତୁମର ଏ ଗୋରୁ ଜାଗା ଜାଗା ଦିଆହେବ ନାହିଁ, ତାଙ୍କେ ସେଇଟା କହୁଛନ୍ତି। Bureau report, SK 24 news.